ମୋର ଆନ୍ତରିକ ନମସ୍କାର ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆଜିର ବିଷୟବସ୍ତୁ ଆଦି ପୁସ୍ତକ ଛଅ ପର୍ବ ସତର ପଦର ଅଠର ପଦ ସତର ପଦରେ ପରମେଶ୍ୱର କିପରି ପୃଥିବୀକୁ ବିନଷ୍ଟ କରିବେ ତାହା ଲେଖାଯାଇଅଛି ପରମେଶ୍ୱର କହୁଛନ୍ତି ଆମେ ଜଳ ଦ୍ୱାରା ପୃଥିବୀକୁ ବିନଷ୍ଟ କରିବା ଯେତେ ସବୁ ପ୍ରାଣୀମାନେ ନିଶ୍ୱାସ ପ୍ରଶ୍ଵାସ ନେଉଛନ୍ତି ଜୀବିତ ଅଛନ୍ତି ସେସବୁକୁ ଆମେ ବିନଷ୍ଟ କରିବା আম্ভে জল দ্বারা বিনষ্ট করা তে তো সদা প্রভু কোথায় মু করি সদার প্রভু কহিলে আম্ভে করিবা এই আভে শব্দটি কু কতবেল ব্যবহার করা যায় যেতবে অধিক হে সেতবে আভে শব্দটি ব্যবহার করা যায় অঠর পদরে পরিমেশ্বর নহ এবং তাবার জীবিত রখি নিমন্তে কুচে তুমর সমস্ত পরার জাহাজ মধ্যে প্রবেশ করি ତୁମ୍ବ ସହିତ ଆମ୍ଭେ ଏକ ନିୟମ ସ୍ଥିର କରିବା ସେ ନିୟମଟି କ'ଣ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇବି ପରମେଶ୍ୱର ନହଙ୍କ ସହିତ ନିୟମ ସ୍ଥିର କଲେ କାରଣ ସମଗ୍ର ପୃଥିବୀରେ କେବଳ ନହ ଓ ତାଙ୍କ ପରିବାର ହିଁ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲେ ସେଥିପାଇଁ ନହ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ ପରମେଶ୍ୱରଙ୍କ ବାକ୍ୟ ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ পুনে থার দেখা হব আগামী অধ্যায়ের সমস্ত মো আন্তরিক নমস্কার